ବିଦଗ୍ଧ ଶ୍ରୋତାମଣ୍ଡଳୀ ସମସ୍ତଙ୍କୁ ମୋର ନମସ୍କାର। ଆଜି ପୁଣି ଥରେ ଆପଣମାନଙ୍କୁ ସେଇ ପବିତ୍ର ରସସାଗର, ରସମୟ ରସଶେଖରଙ୍କର ଚରିତ୍ର ଆଡ଼କୁ ଟାଣିନେବି। ଆଜିର ବିଷୟବସ୍ତୁ ହେଉଛି ଭାଗବତ ଲେଖାର ବା ଭାଗବତ ପଠନର ଆବଶ୍ୟକତା କେଉଁଠି ପଡ଼ିଲା। ଦିନକର ଘଟଣା, ରାଜା ପରୀକ୍ଷିତ ମୃଗୟା ପାଇଁ ଅରଣ୍ୟ ମଧ୍ୟକୁ ପ୍ରବେଶ କରିଛନ୍ତି। ସାଥିରେ ପାତ୍ର, ମନ୍ତ୍ରୀ, ଅମାତ୍ୟ ଅନେକ ସହଯୋଗରେ ଅଛନ୍ତି। କିଛି ବାଟ ଅରଣ୍ୟ ମଧ୍ୟରେ ପ୍ରବେଶ କରିବା ପରେ ରାଜାଙ୍କୁ ଆଗ ଦେଇ ହରିଣମାନଙ୍କର ଦଳ ସବୁ ଡେଇଁ ଡେଇଁ ଚାଲିଲେ। ରାଜା ତାଙ୍କର ପଶ୍ଚାତଧାବନ କରୁ କରୁ ଅରଣ୍ୟ ମଧ୍ୟରେ ଏକୁଟିଆ ହେଇଗଲେ। ପ୍ରବଳ କ୍ଷୁଧା, ପ୍ରବଳ ତୃଷ୍ଣାରେ ରାଜା ଆର୍ତ୍ତଚିତ୍କାର କରୁଛନ୍ତି, "ପାଣି ଟିକେ ଦିଅ, ଖାଦ୍ୟ ଟିକେ ଦିଅ।" କେହି ଶୁଣୁନାହାନ୍ତି, ପାଖରେ କେହି ନାହାନ୍ତି। ଦୈବର ଗତି, ଏହି ସମୟରେ ଦୂରରେ ଦୃଷ୍ଟିଗୋଚର ହେଇଛି ଏକ ପର୍ଣ୍ଣ କୁଟୀର। ରାଜା ତା ମଧ୍ୟକୁ ପ୍ରବେଶ କରି ଚିତ୍କାର କରୁଛନ୍ତି, "ପାଣି ଟିକେ ଦିଅ, ପାଣି ଟିକେ ଦିଅ।" କେହି ଶୁଣୁନାହାନ୍ତି। ଏକ ଅନ୍ଧାରିଆ କୋଣରେ ଜଣେ ସନ୍ନ୍ୟାସୀ ମୌନ ବ୍ରତରେ ବସିଛନ୍ତି। ରାଜା ତାଙ୍କୁ ବି ପ୍ରଭୁ ପ୍ରଭୁ କହି ଚିତ୍କାର କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ପ୍ରବଳ ବିରକ୍ତି, ପ୍ରବଳ ତୃଷ୍ଣା, ପ୍ରବଳ କ୍ଷୁଧାରେ ଅନ୍ଧ ହୋଇ ରାଜା ଫେରୁଥିବା ସମୟରେ ପାଦରେ ରଜୁ ଭଳି କ'ଣ ଗୋଟିଏ ବାଜିଛି। ଦେଖିଲା ବେଳକୁ ମଲା ସାପଟିଏ। ସେଇ ସାପଟିକୁ ନେଇ ଋଷିଙ୍କ ବେକରେ ପକାଇ ଦେଇଛନ୍ତି ରାଗରେ। ଏହିସବୁ କଥାକୁ ଆଶ୍ରମର ବାଳକମାନେ ଦୂରରୁ ରହି ଦେଖୁଛନ୍ତି। ରାଜା ଚାଲିଯିବା ପରେ ବାଳକମାନେ ଆସି ଦେଖିଲେ, ଶମୀକ ଋଷିଙ୍କ ବେକରେ ଗୋଟେ ମଲା ସାପ ପଡ଼ିଛି। ଦୂରରେ ଖେଳୁଥିବା ପୁତ୍ର ଶୃଙ୍ଗୀଙ୍କ ପାଖକୁ ଋଷିକୁମାରମାନେ ଧାଇଁ ଯାଇ ଏସବୁ ବୃତ୍ତାନ୍ତ ଉପଖ୍ୟାନ କଲେ। ଋଷିକୁମାର ତାହା ଦେଖି ଅତ୍ୟନ୍ତ କ୍ରୋଧିତ ହୋଇ ଆଗପଛ ବିଚାର ନ କରି କମଣ୍ଡଳରୁ ପାଣି ଛିଞ୍ଚି ସେ ରାଜାଙ୍କୁ ଅଭିଶାପ ଦେଲେ ଯେ ମୋ ପିତାଙ୍କର ଏଭଳି ଯିଏ ଅବସ୍ଥା କରିଛି, 7 ଦିନ ମଧ୍ୟରେ ତକ୍ଷକ ଦଂଶନରେ ତାର ମୃତ୍ୟୁ ଘଟୁ। ଦେଖନ୍ତୁ ନିୟତିର ଗତି କିଭଳି ଜଣେ ମହାନ ରାଜାକୁ ଆଜି ବ୍ରହ୍ମଶାପରେ ଅଭିଶପ୍ତ କରିଛନ୍ତି। ଏଇ ଯେଉଁ ଅଭିଶାପ ପରେ ପରେ ଶମୀକ ଋଷିଙ୍କର ମୌନ ବ୍ରତ ଶେଷ ହେଇଛି, ଧ୍ୟାନଭଗ୍ନ ହେଇଛି। ସେ ଯେତେବେଳେ ଧ୍ୟାନଭଗ୍ନ ହେଇଛି, ସେ ଜ୍ଞାନଚକ୍ଷୁ ଉନ୍ମିଳିତ କରି ଦେଖୁଛନ୍ତି ସବୁ କ'ଣ ଘଟିଯାଇଛି। ଶୃଙ୍ଗଙ୍କୁ ବିରକ୍ତି ହେଉଛନ୍ତି, "ତୁ କ'ଣ କଲୁ? ପ୍ରଜାବତ୍ସଳ, ଧର୍ମବନ୍ତ ରାଜାକୁ ଏତେ ବଡ଼ ଅଭିଶାପ, ଇଏ କ'ଣ ଋଷିକୁମାରର କାର୍ଯ୍ୟ?" ଆଉ କିଛି ହେଇପାରିବ ନାହିଁ। ଜ୍ଞାନଚକ୍ଷୁରେ ଦେଖୁଛନ୍ତି ଋଷି ଶମୀକ ଯେ ଇଏ ପ୍ରାରବ୍ଧ ପରୀକ୍ଷିତ ରାଜାଙ୍କର। ଜଣେ ଋଷିକୁମାରଙ୍କ ହାତରେ ତାଙ୍କ ପାଖକୁ ପତ୍ରଟିଏ ଲେଖିଛନ୍ତି ଘଟିଯାଇଥିବା ଘଟଣା ଏବଂ ତାର ପ୍ରତିକାର ବାବଦରେ। ଋଷିକୁମାର ଯାଇ ହସ୍ତିନାପୁରରେ ପହଞ୍ଚିଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ପରୀକ୍ଷିତଙ୍କୁ ଦେଖା କରିବା ପାଇଁ। ରାଜା ବି ଅରଣ୍ୟରୁ ଫେରି ଗ୍ଲାନିରେ ବସିଛନ୍ତି ଯେ ସେ ଯାହା କରିଯାଇଛନ୍ତି, ଯେଉଁ କର୍ମ ତାଙ୍କ ଅଜ୍ଞାନ ଚକ୍ଷୁରେ, ସେଥିପାଇଁ ଅନୁଶୋଚନା କରୁଛନ୍ତି। ଏହି ସମୟରେ ଦୂତ ଯାଇ ସମ୍ବାଦ ଦେଇଛି ଯେ ପ୍ରଭୁ, ରାଜା ଶମୀକଙ୍କ ଆଶ୍ରମରୁ ବାର୍ତ୍ତା ଆସିଛି। ରାଜା ଖୋଲା ପାଦରେ ଧାଇଁ ଆସିଛନ୍ତି ଦୂତକୁ ଭେଟିବା ପାଇଁ। ଯେତେବେଳେ ଚିଠି ଖଣ୍ଡକ ପଢ଼ୁଛନ୍ତି, ଆଖିରୁ ଲୋତକ ବହିଯାଉଛି। ରାଜା ଆଗ ପଛ କିଛି ବିଚାର ନ କରି ପୁତ୍ର ଜନ୍ମେଜୟ ମୁଣ୍ଡରେ ମୁକୁଟଟାକୁ ପରିଧାନ ପୂର୍ବକ ଗଙ୍ଗା ନଦୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ପଥପ୍ରାନ୍ତରେ ସମସ୍ତେ ଆଶ୍ଚର୍ଯ୍ୟ ଯେ ମହାରାଜା ପରୀକ୍ଷିତ, ଯାହାଙ୍କର ଜନ୍ମ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ମାତୃଗର୍ଭକୁ ଯାଇ ତାଙ୍କୁ ରକ୍ଷା କରିଥିଲେ, ସେଭଳି ଧର୍ମବନ୍ତ ପ୍ରଜାବତ୍ସଳ ରାଜାର କ'ଣ ବିପତ୍ତି ପଡ଼ିଲା ଯେ ସେ ଆଜି ଯାଇ ରାଜତ୍ୟାଗ କରି, ପ୍ରଜା ତ୍ୟାଗ କରି, ସମସ୍ତଙ୍କୁ ତ୍ୟାଗ କରି ଯାଇ ପହଞ୍ଚିଛନ୍ତି ଗଙ୍ଗାନଦୀ ମୁଖେ। ବିଦଗ୍ଧ ଶ୍ରୋତାମଣ୍ଡଳୀ, କାଲି ଆମେ ଶୁଣିବା ଗଙ୍ଗା ନଦୀ କୂଳରେ କ'ଣ କ'ଣ ସବୁ ଆଲୋଚନା ହେଲା ଏବଂ ଭାଗବତର ବର୍ଣ୍ଣନା କିଭଳି ଭାବରେ ହେଲା। ଆଜି ପାଇଁ ଏତିକି। ବନ୍ଦେ ପୁରୁଷୋତ୍ତମ।